ସୋ ହ୍ୟାଲୋ ଗାଇସ୍, ଆମେ ଯାଉଛୁ ପଦମପୁର ସତୀପଟା। ସତୀପଟାନ ନାମ ଯଜ୍ଞ ହଉଛେ, ଭଲ ଭଲ ପାର୍ଟି ହେଇଛନ୍, ତ ଆମର୍ ବ୍ଲଗ୍ରେ ଲାଗି ରହିତ। ଆମେ ହେନ୍କେ ପହଞ୍ଚିଲେ ଭଲ ଭଲ ପାର୍ଟି ଦେଖାମୁ, ଭିଡ଼ିଓ ଏଣ୍ଡ ତକ ଦେଖୁନ ଆର ଭିଡ଼ିଓର ମଜା ନଉ। ସୋ ପଲେଇ ଆନୁ ଇହାଦେ ପଦମପୁର ବ୍ରିଜ, ଆରୁ ଇହାଦେ ଟାଉନ୍ ଭିତରକେ ଢୁକମା, ଚାଲ। ସୋ ଗାଇସ୍, ପଲେଇ ଆନୁ ଆମେ ସତୀପଟା ଛକ, ଏଇଟା ସତୀପଟା ରାସ୍ତାଟା ଟର୍ଣ୍ଣିଂ, ତ ଏହା ଯାଉଛୁ ଗାଁ ଭିତର। ସୋ ଗାଇସ୍, ଆମେ ପହଞ୍ଚିନୁ ଏହା, ଦେଖ ଏଇଟା ଦେଖିପାରୁଥିବ ସତୀପଟା ଗାଁ ଭିତର, ତ ଏହାଦେ କେନ୍ କେନ୍ ପାର୍ଟି ନାଚୁଛନ୍ ଯେ ଆପଣଙ୍କୁ ଆମେ ଦେଖାମୁ, ଚାଲ ଯିମା ଏହାଦେ। ଏଇଟା ପାଖେ ପଲେଇ ଆନୁନ, ଦେଖିପାରୁଥିବ ଦୋକାନ ମାନେ ଅଛି, ତ ଆମେ ପଲେଇ ଆନୁ ମଣ୍ଡଲି ଗେଟ୍ ଠାନ୍, ଆଉ ଏହାଦେ ମଣ୍ଡଲିକେ ଯିମା, କେନ୍ ପାର୍ଟି ନାଚୁଛନ୍ ଯେ ଆପଣଙ୍କୁ ଦେଖାମୁ, ଚାଲ।